ଅଙ୍କା ବଙ୍କା ରାସ୍ତାରେ କିଏ କାହା ସହିତ କେମିତି କି ରୂପରେ ଦେଖା ହେଇଯାଏ ସେଇଟା ଭଗବାନ ହିଁ ଜାଣନ୍ତି। ସେଦିନ ଥିଲା 2005 ମସିହାର ପୂର୍ବ ଦିନର ଘଟଣା। 4 ଜଣ ବନ୍ଧୁ ଗାଡ଼ି ଧରି କଟକରୁ ଆନ୍ଧ୍ରପ୍ରଦେଶ ବୁଲିବାକୁ ଯାଉଥାନ୍ତି। ସମସ୍ତେ ଗାଡ଼ି ଭିତରେ ମଦ ପିଇବାରେ ବ୍ୟସ୍ତ। ତାଙ୍କ ସାଥିରେ ଡ୍ରାଇଭର ବି ମଦ ସିଗାରେଟ୍ ପିଇ ଲାଇଫକୁ ଏନ୍ଜୟ କରି ଯାଉଥାଏ। ସେମାନେ ଭାବନ୍ତି ଲାଇଫ ମିଳିବ ତ ଏମିତି, ଲାଇଫକୁ ସ୍ୱାଗର ସହ ଏନ୍ଜୟ କରିବା କଥା। ସମସ୍ତେ ନିଜ ନିଜ ସ୍ୱାଗରେ ମସଗୁଲ। ଏମିତି ଏନ୍ଜୟ ସହ ଗାଡ଼ି ଆଗକୁ ଆଗକୁ ଯାଉଥାଏ। ସୁନସାନ ସଡ଼କ ଆଉ ଏମିତି କିଛି ଟ୍ରକ୍ ଯିବା ଆସିବା କରୁଥାଏ। ସମସ୍ତେ ସମସ୍ତଙ୍କ ମେମୋରେବଲ୍ ଷ୍ଟୋରି କହୁଥାନ୍ତି ଆଉ ଖୁବ୍ ମସ୍ତି କରୁଥାନ୍ତି। ଏମିତିରେ ହଠାତ୍ କେହି ଜଣେ ବୃଦ୍ଧ ବ୍ୟକ୍ତି ରାସ୍ତା କଡ଼ରେ ଠିଆ ହୋଇ ସେମାନଙ୍କୁ ଲିଫ୍ଟ ମାଗୁଥାନ୍ତି। ଜଣେ ସାଙ୍ଗ ଦେଖି ମନା କଲା, ଏତେ ରାତିରେ ଏକୁଟିଆ ବୃଦ୍ଧ ବ୍ୟକ୍ତି, ପୁଣି ରାସ୍ତା କଡ଼ରେ, ନା ନା ଲିଫ୍ଟ ଦେବା ଠିକ୍ ହେବନି। ଆଉ ଡ୍ରାଇଭର ବି ମନା କଲା। କିନ୍ତୁ ଆଉ 3 ଜଣ ସାଙ୍ଗ କହିଲେ କାଳେ ସେ ବିପଦରେ ଥିବେ, ତାଙ୍କୁ ଲିଫ୍ଟ ଦେବାଟା ଉଚିତ ହେବ। ତାପରେ ସେମାନେ ତାଙ୍କୁ ଲିଫ୍ଟ ଦେଲେ ଆଉ ପଚାରିଲେ, ଏତେ ରାତିରେ ଆପଣ ଏକୁଟିଆ ଚାଲି ଚାଲି ଯାଉଛନ୍ତି? ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, ଆଉ 10 କିଲୋମିଟର ଆଗରେ ମୋ ଘର। ମୁଁ ମୋ ଝିଅ ଘରକୁ ଯାଉଥିଲି। ବସ୍ରେ ଭୁଲରେ ଆଗରେ ଓହ୍ଲେଇ ପଡ଼ିଲି। କେହି ବି ଲିଫ୍ଟ ଦେଉନାହାନ୍ତି। ଆପଣମାନେ ଭଲ ପିଲା, ସେଥିପାଇଁ ଏତେ ରାତିରେ ମୋତେ ଲିଫ୍ଟ ଦେଲେ। ସେମାନେ ଆଉ ସେତେ ମଜାମସ୍ତି କରିପାରୁନଥିଲେ। ବୃଦ୍ଧ ବ୍ୟକ୍ତିଙ୍କୁ କହିଲେ, ମଉସା ଆପଣଙ୍କ ଲାଇଫରେ ଘଟିଥିବା କିଛି ମେମୋରେବଲ୍ ଘଟଣା କୁହନ୍ତୁ ନା। ତାପରେ ସେ ବ୍ୟକ୍ତି ଜଣକ କହିଲେ, 2000 ମସିହାରେ ଏମିତି ଏକ ମେମୋରେବଲ୍ ଘଟଣା ଘଟିଥିଲା ଯାହାକି ମୋ ଲାଇଫ ଚେଞ୍ଜ କରିଦେଲା। ଠିକ୍ ଏମିତି ଆଉ 5 ବର୍ଷ ପୂର୍ବ କଥା। 2000 ମସିହା ପୂର୍ବ ଦିନର ଘଟଣା। ତୁମ ପରି 4 ଜଣ ସାଙ୍ଗ ପିଲା ଆନ୍ଧ୍ରପ୍ରଦେଶ ବୁଲିବାକୁ ଯାଉଥିଲେ। ସେମାନେ ବି ଏମିତି ମଦ ସିଗାରେଟ୍ ପିଇ ମସ୍ତି କରି ଯାଉଥିଲେ। ତାଙ୍କ ଡ୍ରାଇଭର ବି ପିଇଥାଏ। ଠିକ୍ ଆଗକୁ ଆଉ 1 କିଲୋମିଟର ପରେ ଟର୍ଣ୍ଣିଂ ଆସିବ। ସେଠି ଗୋଟେ ବୃଦ୍ଧ ଲୋକଟି ଚାଲିକି ଯାଉଥାଏ। ମାତ୍ର ସେ ଡ୍ରାଇଭର ଏତେ ମଦ ପିଇ ଦେଇଥିଲା ଯେ ସେ ବୃଦ୍ଧ ଲୋକଟିକି ଦେଖିପାରିଲା ନାହିଁ ଆଉ ଗାଡ଼ି ତା ଉପରେ ଚାପିଦେଲା। ସେ ଲୋକଟି ସେଠି ଛଟପଟ ହେଉଥାଏ। ଯଦି ସେତେବେଳେ ତାକୁ ମେଡ଼ିକାଲ ନେଇଯାଇଥାନ୍ତେ ବୋଧହୁଏ ସେ ବଞ୍ଚି ଯାଇଥାନ୍ତା। କିନ୍ତୁ ତାଙ୍କ ଡ୍ରାଇଭର ମନା କଲା, କାଳେ କ'ଣ କେସ୍ ହେଇଯିବ। ଏମିତିରେ ହିଁ ତାକୁ ସେଠି ଛାଡ଼ି ଦେଇ ପଳାଇ ଆସିଲେ ସେମାନେ। ଆଉ ତାପରେ ସେ ବୁଢ଼ାଟି ଛଟପଟ ହେଇ ସେଠି ମରିଗଲା। ଠିକ୍ କାହାଣୀ ସରିଗଲା ବେଳକୁ ସେ ମୋଡ଼ ପାଖରେ ସେମାନେ ପହଞ୍ଚିଗଲେ ଯେଉଁଠି ଏସବୁ କାହାଣୀ ଘଟିଥିଲା। ଆଉ ସେତିକି ବେଳେ ଡ୍ରାଇଭର ପଛକୁ ଚାହିଁ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କୁ ଦେଖିବାକୁ ଚେଷ୍ଟା କଲା। ମାତ୍ର ସେତେବେଳକୁ ସେ ବୃଦ୍ଧ ବ୍ୟକ୍ତି ଜଣକ ଗାଡ଼ିରେ ଆଉ ନଥିଲେ। ସେ ଡ୍ରାଇଭର ସବୁ କଥା ମନେ ପଡ଼ିଗଲା। 2000 ମସିହାରେ ଘଟିଯାଇଥିବା ଏ ଘଟଣା ଘଟିଥିଲା ଏଇ ଡ୍ରାଇଭର ସାଥିରେ। ଏଇ ଡ୍ରାଇଭର ହିଁ ସେ ବୃଦ୍ଧ ବ୍ୟକ୍ତି ଜଣକୁ ମୋଡ଼ାଇ ଦେଇଥିଲା, ଯାହାଫଳରେ କି ସେ ମୃତ୍ୟୁବରଣ କରିଥିଲେ। ଯଦି ସେଦିନ ଡ୍ରାଇଭର ମଦ ପିଇ ନଥାନ୍ତା, ସାୟଦ ସେ ଆଜି ବଞ୍ଚିଥାନ୍ତେ। ଏମିତିରେ ଗାଡ଼ି ଧୀରେ ଧୀରେ ଆଗକୁ ଯାଉଥାଏ। ଡ୍ରାଇଭର ମନ ଭିତରେ ବହୁତ ଭୟ। ହଠାତ୍ ଆଗରେ ଥିବା ଟର୍ଣ୍ଣିଂରେ ତାଙ୍କ ଗାଡ଼ିର ବାଲାନ୍ସ ବିଗିଡ଼ିଗଲା ଆଉ ତାଙ୍କ ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟରେ ସେ ଡ୍ରାଇଭରର ଜୀବନ ଚାଲି ଯାଇଥିଲା। କିନ୍ତୁ ସେ 4 ଜଣ ପିଲା ବଞ୍ଚି ଯାଇଥିଲେ। ସାଙ୍ଗମାନେ, ମଦ ପିଇକି ଏବେ ଗାଡ଼ି ଚଲାଇବା କଥା ନୁହଁ। ସେଥିରେ ଗୋଟିଏ ଜୀବନ ନୁହେଁ, ଅନେକ ଜୀବନ ଯାଇଥାଏ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ପ୍ଲିଜ୍ ସବସ୍କ୍ରାଇବ୍, ସେୟାର, ଲାଇକ୍ ଆଉ କମେଣ୍ଟସ୍ କରନ୍ତୁ। ଜୟ ଜଗନ୍ନାଥ।